ଜୀବନରେ ଅନ୍ୟକୁ ଶୁଣିବା ନିତ୍ୟାନ୍ତ ଆବଶ୍ୟକ। ଅନେକ ସମୟରେ ଆମେ ଅନ୍ୟକୁ ଶୁଣିନଥାଉ। ଆମେ ନିଜକୁ ବା ନିଜ ଉପରେ ଏତେ ଆସ୍ଥା ରଖିଥାଉ ଯେ ଆମେ ଭାବିଥାଉ ଅନ୍ୟକୁ ଶୁଣିବାର ଆବଶ୍ୟକତା ନାହିଁ। ପରିସ୍ଥିତିକୁ ଆମେ ଗୁରୁତ୍ୱ ନ ଦେଇ, ଅନ୍ୟର କଥାକୁ ଗୁରୁତ୍ୱ ନ ଦେଇ ଆମେ କେବଳ ନିଜ ଉପରେ ସବୁ ପ୍ରକାର ଆଶା ଭରସା ରଖିଥାଉ। ଦେଖନ୍ତୁ ଛୋଟ ପିଲାଟିକୁ, ଛୋଟ ପିଲାଟି ସେତିକି ବେଳ ପର୍ଯ୍ୟନ୍ତ ନିଜକୁ ସୁସ୍ଥ, ମାନସିକ ସବଳ ମନେ କରେ ଯେତେବେଳ ପର୍ଯ୍ୟନ୍ତ ସେ ତାର ମା କଥାକୁ ଶୁଣି ଚାଲିଥାଏ। ଯେଉଁଦିନ ପର୍ଯ୍ୟନ୍ତ ସେ ତାର ମା ବାପା ବା ଗୁରୁଜନମାନଙ୍କ କଥାକୁ ଶୁଣି ଚାଲିଥାଏ, ସେ ପର୍ଯ୍ୟନ୍ତ ସେ ପିଲାଟିକୁ ଆମେ କହିଥାଉ ଅତି ଭଦ୍ର ଏବଂ ଅତି ଭଲ ବୋଲି। ଅପରପକ୍ଷରେ ଯେତେବେଳେ ପିଲାଟି ଅନ୍ୟମାନଙ୍କୁ ଶୁଣିବାକୁ ଭୁଲିଯାଏ, ଆମେ କେବେ ହେଲେ ସେ ପିଲାକୁ ଭଦ୍ର ବୋଲି କହିନଥାଉ। ସେତିକିବେଳେ ପିଲା ଅନ୍ୟକୁ ଶୁଣିନଥାଏ। ଯେତେବେଳେ ସେ ଭାବେ ଯେ ମୁଁ ଜାଣିଛି, ମୁଁ କରିପାରିବି, ଅନ୍ୟମାନେ କ'ଣ ବା ଜାଣିଛନ୍ତି। ଆଉ ଯେତେବେଳେ ସେ ମୁଁ ଜାଣିଛିକୁ ଅଧିକ ଗୁରୁତ୍ୱ ଦିଏ ପରିସ୍ଥିତି ବା ପରିବେଶ ଠାରୁ, ସେତେବେଳେ ସେ ବ୍ୟକ୍ତି ବା ସେ ପିଲାଟି ଗର୍ବୀ ହୋଇଯାଇଥାଏ। କେବଳ ଗର୍ବୀ ନୁହେଁ, ଆତ୍ମଗର୍ବୀ ମଧ୍ୟ ହୋଇଯାଇଥାଏ। ଆଉ ଜଣେ ଆତ୍ମଗର୍ବୀ ତା ଜୀବନରେ କେବେ ହେଲେ ଖୁସିରେ ରହିନଥାଏ, ସବୁବେଳେ ଅକାରଣରେ ବିପଦକୁ ଆମନ୍ତ୍ରିତ କରିଥାଏ। ନିଜ ଜୀବନକୁ ଲକ୍ଷ୍ୟ କରନ୍ତୁ, ଆମେ ଅନେକ ସମୟରେ ବିନା କାରଣରେ ଆତ୍ମଗର୍ବୀ ହୋଇ ବିପଦକୁ ଆମନ୍ତ୍ରଣ କରୁନାହୁଁ କି? ସେଥିପାଇଁ କ'ଣ କରାଯିବା ଦରକାର ଯେ ପ୍ରତ୍ୟେକ ସମୟରେ ଅନ୍ୟମାନଙ୍କ କଥାକୁ, ବିଶେଷ କରି ଯେଉଁମାନେ ଆମକୁ ସ୍ନେହ କରନ୍ତି, ଯେଉଁମାନେ ଆମ ପାଇଁ ଆଦର ସମ୍ମାନ ରଖିଛନ୍ତି, ଆଦର କରନ୍ତି ବା ସମ୍ମାନ ଦିଅନ୍ତି, ସେମାନଙ୍କ କଥାକୁ ନିତାନ୍ତ ଶୁଣିବା ଦରକାର। ଯେତେବେଳେ ଆମେ ଅନ୍ୟମାନଙ୍କ କଥା ଶୁଣୁ ବା ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରିଥାଉ, ସେତେବେଳେ ଆମର ଚିନ୍ତାଧାରା ସେହି ପରିସ୍ଥିତି ସହିତ ରହିଥାଏ। ଯେତେବେଳେ ଆମେ ଅନ୍ୟମାନଙ୍କ କଥା ନ ଶୁଣୁ, ସେତେବେଳେ ଆମେ ଆମ ଚିନ୍ତାଧାରା ଭିତରେ ମଜି ରହିଥାଉ। ଆଉ ଯେତେବେଳେ ଜଣେ ବ୍ୟକ୍ତି ନିଜ ଚିନ୍ତାଧାରା ଭିତରେ ମଜି ରହିଥାଏ, ସେ ବ୍ୟକ୍ତି ସବୁବେଳେ ପରିସ୍ଥିତିରେ କେବେ ଖାପ ଖୁଆଇ ଚଳିପାରିନଥାଏ। ହୁଏତ ସେ ବେଷ୍ଟ ହୋଇପାରେ ନିଜ କାର୍ଯ୍ୟକ୍ଷେତ୍ରରେ, ନିଜ ଦକ୍ଷତା ଅନୁଯାୟୀ ବା ଯେକୌଣସି ସ୍ଥାନରେ ବା କାଳରେ, କିନ୍ତୁ ସବୁବେଳେ ସେ ନିଜ ପାଖରେ ହାରି ଯାଇଥାଏ। ସେଇଥିପାଇଁ କୁହାଯାଇଥାଏ ଅନ୍ୟମାନଙ୍କୁ ଶୁଣନ୍ତୁ। ମନେ ପଡ଼େ ଗୋଟେ ଛୋଟିଆ କାହାଣୀଟିଏ। ଥରେ ଜଣେ କମ୍ଭାର ଗୋଟେ ରାଜ୍ୟରେ ରହୁଥିଲେ। ତାଙ୍କର ଯେଉଁ ଲୁହାର କାରିଗରୀ ବିଦ୍ୟା ଏତେ ନିଖୁଣ ଥିଲା, ଏତେ ସୁନ୍ଦର ଥିଲା, ସେ ଯଦି ଗୋଟେ ମୂର୍ତ୍ତି ତିଆରି କରୁଥିଲେ ଲୁହାର, ତାହା ଜୀବନ୍ତ ମୂର୍ତ୍ତି ଭଳି ଦିଶୁଥିଲା। ଏହି ଖବର ପ୍ରସାରିତ ହେବା ପରେ ରାଜା ମଧ୍ୟ ତାଙ୍କଠାରୁ ମୂର୍ତ୍ତି ନେବା ପାଇଁ ଇଚ୍ଛା ପ୍ରକାଶ କଲେ ଏବଂ ସେ ମଧ୍ୟ ସମୟ ଅନୁସାରେ ରାଜାଙ୍କୁ ମୂର୍ତ୍ତି ଦେଇ ଚାଲିଥିଲେ। ପରେ ପରେ ରାଜା ତାଙ୍କୁ ରାଜ ଦରବାରରେ ଏକ ଆସନ ଦେଲେ ବସିବା ପାଇଁ ଏବଂ ସେ ଯେତେବେଳେ ରାଜ ଦରବାର ବା ରାଜ ପରିବାର ସହିତ ମିଶିଗଲେ, ସମୟ ଅନୁସାରେ ଥରେ ରାଜା ପଚାରିଲେ, ଦେଖ ଅନେକ ସମୟରେ ଶତ୍ରୁପକ୍ଷ ଆସୁଛନ୍ତି ଆଉ ଆମେ ତାଙ୍କୁ ଯେତେବେଳେ ବନ୍ଦୀ କରୁଛୁ, ସେମାନେ ମଧ୍ୟ ଖସି ଯାଉଛନ୍ତି କଳେ ବଳେ କୌଶଳେ। ମୁଁ ଚାହୁଁଛି ତୁମେ ଏଭଳି ଏକ ଶିକୁଳି ତିଆରି କର, ଯେଉଁ ଶିକୁଳିରେ ଯଦି ଜଣେ ଶତ୍ରୁକୁ ବନ୍ଧାଯାଏ, ସେ ଶିକୁଳି ସେ କେବେ ହେଲେ ଖୋଲିପାରିବ ନାହିଁ। ଆଉ ମୁଁ ଜାଣିଛି ତୁମେ ହିଁ କରିପାରିବ। ଏ କମାର ଅତି ଆନନ୍ଦର ସହିତ ଗ୍ରହଣ କରିନେଲେ ଯେ ମୁଁ ନିଶ୍ଚିତ ଭାବରେ ଆକୁ କରିବି ବୋଲି। ନିଜ କାର୍ଯ୍ୟରେ ମଜି ରହିଲେ, କାହା କଥାକୁ ଘର କଥାକୁ ଭ୍ରୂକ୍ଷେପ ନ କରି। ସେତେବେଳେ ତାଙ୍କ ସ୍ତ୍ରୀ ଆସି ପଚାରିଲେ, କ'ଣ କରୁଛ ଆଜିକାଲି, ବହୁତ ମନ ନିବିଷ୍ଟ କରି କାର୍ଯ୍ୟ କରୁଛ? ସେତେବେଳେ ସେ କହିଲେ, ଦେଖ ରାଜା ମୋତେ କହିଛନ୍ତି ଗୋଟେ ଶିକୁଳିଟେ ତିଆରି କରିବା ପାଇଁ, ଯାହାଦ୍ୱାରା କି କେହି କେବେ ହେଲେ ତାକୁ ଭାଙ୍ଗି ପାରିବେ ନାହିଁ, ଧ୍ୱଂସ କରିପାରିବେ ନାହିଁ। ସ୍ତ୍ରୀ ସ୍ତ୍ରୀ ହସି କହିଲେ, ଠିକ୍ ଅଛି, କରିପାର, କିନ୍ତୁ ମୋର ଗୋଟେ ଅନୁରୋଧ ଅଛି। ଯେତେବେଳେ ତୁମେ ଶିକୁଳିଟି ତିଆରି କରୁଛ, ଶିକୁଳିର ଗୋଟିଏ ଜାଗାରେ ଟିକେ ଢିଲା ରଖିଥିବ, ଗୋଟିଏ ଜାଗାକୁ ଟିକେ ଦୁର୍ବଳ କରିଦେଇଥିବ। ଏହା ହେଉଛି ମୋର ଅନୁରୋଧ। ସେତେବେଳେ ଏ କମାର ଜଣକ ହସି କହିଲେ, କ'ଣ କହୁଛ, କାହିଁକି, କିପରି? ମୁଁ ଅନୁରୋଧ କରୁଛି। ପରେ ସେ କମାର ଜଣ ବିରକ୍ତ ହୋଇ କହିଲେ, ଦେଖ, ତୁମେ ମୋ କଥାରେ ମୁଣ୍ଡ ଖେଳାଅ ନାହିଁ, ମୁଁ କିଭଳି ରାଜଦ୍ରୋହୀ କାର୍ଯ୍ୟ କରିବି? ସେତେବେଳେ ଏହି ସ୍ତ୍ରୀ ଜଣକ କହିଥିଲେ, ଦେଖନ୍ତୁ, ଇଏ ରାଜଦ୍ରୋହୀ କଥା ନୁହେଁ, ରାଜା ଜାଣିପାରିବେ ନାହିଁ, କେହି ଜାଣିପାରିବେ ନାହିଁ, କେବଳ ତୁମେ ହିଁ ଜାଣିବ କେଉଁ ଜାଗାରେ ତୁମେ ଦୁର୍ବଳ ଭାବରେ ମାତ୍ର ଗୋଟିଏ ଶିକୁଳିଟି କରିଛ। ଯଦି ରାଜା କୌଣସି ବାନ୍ଧନ୍ତି ବା ତାଙ୍କର ଶତ୍ରୁଙ୍କୁ, ଶତ୍ରୁ ମଧ୍ୟ ଜାଣିପାରିବ ନାହିଁ କେଉଁ ଜାଗାରେ ଦୁର୍ବଳ ଅଛି, କିନ୍ତୁ ତୁମେ ଜାଣିଥିବା ଦରକାର। ଯେତେବେଳେ ସେ କାର୍ଯ୍ୟରତ ଥିଲେ, ହଠାତ୍ ଗୋଟେ ଚିନ୍ତାଧାରା ଆସିଲା, ଦେଖ, ମୋ ସ୍ତ୍ରୀ କଥାକୁ ମୁଁ କେବେ ଶୁଣେନି, କେତେ ଗୁରୁତ୍ୱ ଦିଏନି, କିନ୍ତୁ ସିଏ ତାର କର୍ତ୍ତବ୍ୟ କରି ଚାଲେ। ଯଦି ସେ ମୋତେ ଅନୁରୋଧ କରିଛି, ମୁଁ କାହିଁକି ତା କଥା ନ ଶୁଣିବି? ଗୋଟିଏ ଜାଗାକୁ ଦୁର୍ବଳ କଲେ ଅସୁବିଧା ହେବା କ'ଣ ଅଛି? ତେଣୁ ସେ ଗୋଟିଏ ଜାଗାକୁ ଦୁର୍ବଳ କରିଦେଲେ। ଦୁର୍ବଳ କଲା ପରେ ଏଇ ଯେଉଁ ଶିକୁଳିକୁ ନେଇ ରାଜାଙ୍କୁ ଭେଟିଦେଲେ। ରାଜା ମଧ୍ୟ ବହୁତ ଖୁସି ହେଇଗଲେ ଏବଂ କିଛି ବର୍ଷ ପରେ ଧୀରେ ଧୀରେ ରାଜ ପରିଷଦମାନେ ଏଇ କମାରଙ୍କର ବିରୁଦ୍ଧାଚରଣ କରିବାକୁ ଲାଗିଲେ। ଏପରିକି ମଧ୍ୟ ରାଜାଙ୍କ କାନରେ ବିଭିନ୍ନ ପ୍ରକାର କଥା ପକାଇ ଆଙ୍କୁ ରାଜାଙ୍କ ଠାରୁ ଦୂରେଇ ଦେବାକୁ ଚେଷ୍ଟା କଲେ। ପରେ ରାଜା ଆଙ୍କ ଉପରେ ବିରକ୍ତ ହୋଇଗଲେ ଏବଂ ଆଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ଚିନ୍ତା କଲେ। କିନ୍ତୁ ମନ୍ତ୍ରୀମାନେ କହିଲେ, ଦେଖନ୍ତୁ, ଫାଶୀ ଦଣ୍ଡ ଦେବା ସମ୍ପୂର୍ଣ୍ଣ ଅନୁଚିତ, କାରଣ ସେମିତି କିଛି ଗୁରୁତ୍ୱ ଅପରାଧ କରିନାହାନ୍ତି, ବରଂ ତାଙ୍କୁ ଦେଶାନ୍ତର କରିଦିଆଯାଉ। ରାଜା କହିଲେ, ଠିକ୍ ଅଛି, ଯଦି ଦେଶାନ୍ତର କରିବେ, ତାହେଲେ ସେ ଯେଉଁ ଶିକୁଳିଟି ସେ ତିଆରି କରିଥିଲେ, ସେ ଶିକୁଳିରେ ବାନ୍ଧିକରି ତାଙ୍କୁ ଦେଶ ବାହାରେ ଥିବା ଯେଉଁ ମରୁଭୂମି ଅଛି, ସେ ମରୁଭୂମିରେ ପକାଇ ଦିଆଯାଉ। ପକାଇ ଦିଆଗଲା। ଏହି ସମୟ ଭିତରେ ସ୍ତ୍ରୀ ମଧ୍ୟ ଖବର ପାଇଲେ। ସେ ଚିନ୍ତା କଲେ, ଯଦି ମୋର ସ୍ୱାମୀ ଚାଲିଗଲେ, ଏଇଭଳି ପରିସ୍ଥିତି ଆସିଲାଣି, ମୁଁ କାହିଁକି ରାଜ୍ୟରେ ରହିବି? କିଛି ଆବଶ୍ୟକତା ନାହିଁ। କିନ୍ତୁ ଯେତେବେଳେ ଇଏ ପହଞ୍ଚିଲେ ସେଠି, ଦେଖନ୍ତୁ, ସ୍ତ୍ରୀଙ୍କ କଥା ଶୁଣିଥିବାରୁ ସେ ଜାଣିଥିଲେ କେଉଁ ଜାଗାରେ ଥିଲା ଦୁର୍ବଳତା ସେ ଶିକୁଳିରେ। ସେ ଦୁର୍ବଳତାଟାକୁ ଭାଙ୍ଗି ବା ଦୁର୍ବଳ ଜାଗାକୁ ଭାଙ୍ଗି ସେ ନିଜକୁ ଶିକୁଳିରୁ ମୁକ୍ତ କରିଥିଲେ ଏବଂ ପରେ ସ୍ୱାମୀ ସ୍ତ୍ରୀ ଦେଶ ଛାଡ଼ି ଅନ୍ୟ ଦେଶକୁ ଚାଲି ଯାଇଥିଲେ।